ଆସାମରେ ପୋଲିସକୁ ବଡ଼ ସଫଳତା। ବଂଲାଦେଶୀ ଇନଫର୍ମର ଦୁଈ ଆତଙ୍କବାଦୀ ଗିରଫ। ଅଲକାଇଦାର ସ୍ଲିପର ସେଲ୍ ପାଇଁ ଯୋଗାଉଥିଲେ ଯୁବକ। ଆସାମ ଗୋଲପାରା ଜିଲ୍ଲାରେ ଏହି ଦୁଈ ଆତଙ୍କବାଦୀ ଗିରଫ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯାଞ୍ଚ ପରେ ଜଣାପଡ଼ିଛି ଯେ ଏହି ଦୁଇ ଜଣଙ୍କର ସିଧା ସମ୍ପର୍କ ଅଲକାଇଦା ଭାରତୀୟ ଉପମହାଦେଶ ବା ଏକ୍ୟୁଆଇଏସ୍ ଓ ଅନସାରୁଲା ବାଂଲା ଟିମ୍ ସହ ରହିଛି। ସବୁଠାରୁ ବଡ଼ କଥା ହେଲା ଏହି ଦୁଇ ଜଣଯାକ ଦୁଇଟି ମସଜିଦର ଇମାମ। ଗିରଫ କରାଯାଇଥିବା ପ୍ରଥମ ସନ୍ଦିଗ୍ଧ ଆତଙ୍କବାଦୀର ନାମ ହେଉଛି ଅବଦୁସ ସୁଭାନ। ସେ ମୋରନାଇ ଥାନା ଅନ୍ତର୍ଗତ ଶାନ୍ତିପୁର ମସଜିଦର ଇମାମ। ସେହିପରି ଦ୍ୱିତୀୟ ଅଭିଯୁକ୍ତ ଜଣକ ମୋଟିଆ ପୋଲିସ ଥାନା ଅନ୍ତର୍ଗତ ତିଲୋପାରା ନାକ୍ତୁନ ମସଜିଦର ଇମାମ ଜଲାଲୁଦ୍ଦିନ ଶେଖ। ସ୍ଥାନୀୟ ପୋଲିସ କହିବା ଅନୁସାରେ ଏକ ବିଶେଷ ଅଭିଯାନରେ ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରିବା ପରେ ସେମାନଙ୍କ ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ଥିବାର ଅନେକ ପ୍ରମାଣ ମିଳିଛି। ଗୋଲପାରାର ଏସ୍ପି ବିବି ରାକେଶ ରେଡ୍ଡି କହିଛନ୍ତି ଯେ ଏହି ଦୁଇ ଜଣ ବ୍ୟକ୍ତିଙ୍କ ଅଲକାଇଦା ଭାରତୀୟ ଉପମହାଦେଶ ବା ଏକ୍ୟୁଆଇଏସ୍ ଓ ଅନସାରୁଲା ବାଂଲା ଟିମ୍ର ବରପେଟା ଓ ମୋରିଗାଓଁ ମଡ୍ୟୁଲ ସହ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ଏହା ବାଦ୍ ଏମାନଙ୍କଠାରୁ ଅଲକାଏଦା ଜିହାଦୀ ତତ୍ତ୍ୱ ପୋଷ୍ଟର ଓ ଅନ୍ୟ ଡକୁମେଣ୍ଟ ସମେତ ଅନେକ ଆପତ୍ତିଜନକ ସାମଗ୍ରୀ, ମୋବାଇଲ ଫୋନ, ଆଇଡି କାର୍ଡ ମଧ୍ୟ ଜବତ କରାଯାଇଛି। ଖାଲି ସେତିକି ନୁହେଁ, ଏହି ଦୁଇ ଜଣ ଇମାମ ଅଲକାଏଦା ସ୍ଲିପର ସେଲ୍ ପାଇଁ ଯୁବକମାନଙ୍କୁ ଏକାଠି କରି ନିଯୁକ୍ତି ଦେଉଥିଲେ। ଏହା ପୂର୍ବରୁ ଗତ ମଇ ମାସରେ ମଧ୍ୟ ଆସାମ ପୋଲିସକୁ ଏକ ବଡ଼ ସଫଳତା ମିଳିଥିଲା। ରାଜ୍ୟ ପୋଲିସ ମୋରିଗାଁରେ ସକ୍ରିୟ ଏକ ଆତଙ୍କବାଦୀ ମଡ୍ୟୁଲକୁ ଧରିବାରେ ସଫଳ ହୋଇଥିଲା। ଏକ ମଦ୍ରାସାରେ ଜେହାଦୀ କାର୍ଯ୍ୟକଳାପ ଚାଲିଥିବା ନେଇ ଯାଞ୍ଚ ପରେ ଖୁଲାସା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।